Praise the Lord ସମସ୍ତଙ୍କୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନ ପାଇଁ, ଆଜିର ସମୟ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ପ୍ରତ୍ୟେକ ଯୁବା ଆଉ ଯୁବତୀମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଗାଇଡ଼ କରନ୍ତୁ, ବ୍ଲେସ୍ କରନ୍ତୁ, ଉଚ୍ଚରେ ରଖନ୍ତୁ। ମୁଁ ବିଶ୍ୱାସ କରେ, ପ୍ରଭୁ ସମସ୍ତ ଆପଣାର ସମସ୍ତ ପୁତ୍ର ଆଉ କନ୍ୟାମାନଙ୍କୁ କେବେ ଲଜ୍ଜିତ ହେବାକୁ ଦେବେ ନାହିଁ। ଆଉ ପରମେଶ୍ୱର ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା କ'ଣ ଶିକ୍ଷା ଦେଉଛନ୍ତି ଆଉ ସମସ୍ତେ ତାକୁ ଗ୍ରହଣ କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଚାଲନ୍ତୁ, ସେ ବାକ୍ୟକୁ ଆମେ ଯିବା। ଗୀତ ସଂହିତା 119:9, 119ର 9 ପଦ ଲେଖା ଅଛି, ଯୁବା ମଣିଷ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ସବୁରି ମୂଳରେ ଆମେ ଯଦି ଦେଖିବା, ପରିଷ୍କାର ଯିଏ ନାହିଁ, ଯିଏ ଅପରିଷ୍କାର ଅଛି ଆଉ ସିଏ ଗନ୍ଧ କରୁଥିବା ବ୍ୟକ୍ତି ଜଣେ ଅଟେ। ଯେମିତି ଆମେ ସକାଳୁ ଗାଧୋଉଛେ, ଦାନ୍ତ ଘଷୁଛେ, ପରିଷ୍କୃତ ହେଉଛେ ଆଉ ପରଫ୍ୟୁମ୍, ଡିଓ ସବୁ ପ୍ରକାର ୟୁଜ୍ କରୁଛେ, ସଫା ସାର୍ଟ ପିନ୍ଧୁଛେ, ସେ ପ୍ରକାର ଆମମାନଙ୍କ ଜୀବନକୁ ମଧ୍ୟ ସଫା କରିବାକୁ ପଡ଼ିବ। ଆମମାନଙ୍କର ଜୀବନଯାପନ, ଆମେ କେଉଁ ପ୍ରକାର ଜୀବନଯାପନ କରୁଛେ ଆଉ ପ୍ରଭୁଙ୍କର ପବିତ୍ରତା ଲୋକ ପବିତ୍ର ହିସାବରେ କରୁଛେ କି ଅପବିତ୍ର ହିସାବରେ କରୁଛେ, ଶୁଚି ପବିତ୍ରତା ସହିତ ଚାଲୁଛେ କି ଅଧାର୍ମିକ ସହିତ ଚାଲୁଛେ କି ବ୍ୟଭିଚାର ସହିତ ଚାଲୁଛେ, ସେଇଟା ଆମମାନଙ୍କୁ ପରିଷ୍କାର କରିବାକୁ ପଡ଼ିବ। ଯଦି ସାର୍ଟ ସଫା ହେଉଛି, ଯଦି ପ୍ୟାଣ୍ଟ ସାର୍ଟ ସଫା ହେଉଛି, ଯଦି ଶରୀର ସଫା ହେଉଛି, ଯଦି ମୁହଁ ସଫା କରାଯାଉଛି, ହାତ ସଫା କରାଯାଉଛି, ତେବେ ଆମମାନଙ୍କ ହୃଦୟକୁ ମଧ୍ୟ ସଫା କରିବା ନିହାତି ଆବଶ୍ୟକ। ତ ପରମେଶ୍ୱର ଯୁବାମାନଙ୍କୁ ଗୋଟିଏ ବିଷୟ କହୁଛନ୍ତି, ଯୁବା ମଣିଷ କି ପ୍ରକାର ଆପଣ ପଥ ପରିଷ୍କାର କରିବ? କେଉଁ ରାସ୍ତାରେ ଚାଲୁଛି ସିଏ, କେଉଁ ପଥ ଅବଲମ୍ବନ କରୁଅଛି, କ'ଣ ପାଇଁ ସିଏ ପ୍ରସ୍ତୁତ କରୁଅଛି, ପ୍ରସ୍ତୁତିକରଣ ତାର କ'ଣ? ଯଦି ବି ଜଣେ ଠିକ୍ ରାସ୍ତାରେ କି ରାଇଟ୍ ୱେରେ ଚାଲୁନାହିଁ, ପରମେଶ୍ୱର ତାକୁ ସେଥିପାଇଁ କହୁଛନ୍ତି, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଏର ମାନେ ହେଲା କି ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ। ପ୍ରଥମେ ତ ଆମକୁ ବାଇବେଲ ପଢ଼ିବାକୁ ପଡ଼ିବ। ସର୍ବପ୍ରଥମେ ଆମକୁ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ପଡ଼ିବ, ପରମେଶ୍ୱରଙ୍କର ଚାଲିବାକୁ ପଡ଼ିବ। ତାପରେ ପରମେଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ଯେମିତି ଆମେ ଖାଦ୍ୟକୁ ଗ୍ରହଣ କରୁଛେ, ସେମିତି ବାକ୍ୟକୁ ମଧ୍ୟ ଆମେ ଗ୍ରହଣ କରିବାକୁ ପଡ଼ିବ। ଆମକୁ ଆମର ଉଦରକୁ ନେବାକୁ ପଡ଼ିବ। ମୁଁ ଯେମିତି କହେ, ଦୁଇଟା ଉଦର ଆମର, ଗୋଟେ ହେଲା ଆଉ ଶାରୀରିକ ଖାଦ୍ୟ ପାଇଁକା, ଆଉ ଗୋଟେ ଆତ୍ମିକ ଖାଦ୍ୟ ପାଇଁକା। ତ ପରମେଶ୍ୱର କହୁଛନ୍ତି ଏଠି, ଆଉ ତୁମକୁ କ'ଣ କରିବାକୁ, ବାକ୍ୟକୁ ଗ୍ରହଣ କରିବାକୁ ପଡ଼ିବ। ବାକ୍ୟକୁ ଖାଦ୍ୟ ପରିକା ଗ୍ରହଣ କରିବାକୁ ପଡ଼ିବ। ତାପରେ କ'ଣ, ସେ ବିଷୟରେ ସାବଧାନ ହେବ। ଫାଷ୍ଟ ଆମେ ଶିଖିଲେ ଚର୍ଚ୍ଚରୁ, ପାଷ୍ଟର ଦ୍ୱାରା ହଉ କିମ୍ବା ବଡ଼ ଭାଇମାନଙ୍କ ଦ୍ୱାରା ହଉ କି ଭଉଣୀମାନଙ୍କ ଦ୍ୱାରା ହଉ, କୌଣସି ମାଧ୍ୟମରେ ହଉ, ତାକୁ ଶିଖିଲେ, ଗ୍ରହଣ କଲେ, ତାପରେ ସାବଧାନ ହେବ। ସାବଧାନ କେମିତି ଜଣେ ହେବ, ପ୍ରଶ୍ନ ଏଠି। ସାବଧାନ ସେଇ ଲୋକ ହେବ କିମ୍ବା ସେହି ବ୍ୟକ୍ତି ହେବ, ଯିଏ ପରମେଶ୍ୱରଙ୍କୁ ଭୟ କରୁଥିବ, ବାକ୍ୟକୁ ଇଜ୍ଜତ କରୁଥିବ। ପରମେଶ୍ୱରଙ୍କୁ ଭୟ କରୁଥିବା ଲୋକ କେବେ ଲଜ୍ଜିତ ହେବ ନାହିଁ। ଏବେ ଲେଖା ହେଇଛି, ହିତୋପଦେଶ 10 ଲେଖା ହେଇଛି, ଆଉ ପ୍ରଭୁ ସଦାପ୍ରଭୁକୁ ଆମେ ଯେତେବେଳେ ଭୟ କରିବା, ଆମର ଆୟୁଷ ବଢ଼ିବ, ସବୁ ପ୍ରକାରରେ ପରମେଶ୍ୱରକୁ ବ୍ଲେସ୍ କରିବେ। ଭୟ କରିବା ନିହାତି ଆବଶ୍ୟକ। ଯେଉଁମାନେ ତୁମମାନେ ପରମେଶ୍ୱରକୁ ଭୟ କଲେ ଅବ୍ୟଭିଚାରରେ ଲିପ୍ତ ରହିବ ନାହିଁ। ତାପରେ ଆମକୁ ଯଦି ଆଉ ଗୋଟେ ବାକ୍ୟ ଆମେ ଦେଖିବା, ଦ୍ୱିତୀୟ ତିମୋଥି, ସରି, ପ୍ରଥମ ତିମୋଥି 4ର 12। ମୁଁ ଟିକେ ହିନ୍ଦୀରେ ପଢ଼ିବି। ଲେଖା ଅଛି, कोई तुझे तेरी जवानी के कारण तुच्छ ना जाने, पर वचन और चाल चलन और प्रेम और विश्वास और पवित्रता में विश्वासियों का आदर्श बन। ये वाक्य हमको କ'ଣ ଶିଖଉଛି? कोई भी तुझे तेरी जवानी के कारण तुच्छ ना समझे, तुच्छ ना जाने। ଯଦି କିଛି ଲୋକ ତୁମମାନଙ୍କୁ, ଛି, ଏ ବ୍ୟକ୍ତି ଏ ପ୍ରକାର, ୟାର କାମ ଏ ପ୍ରକାର, ଛି, ଇଏ ଏମିତି କଥା କହୁଛି କିମ୍ବା ଏମିତି ୟାର ବୁଦ୍ଧି ଏମିତି, ଚରିତ୍ର ସେ ଏମିତି, ଉପରେ ଗୋଟେ ଭିତରେ ଗୋଟେ, ଉପରେ ପରମେଶ୍ୱରକୁ ରଖିଛି, ଭିତରେ ଶୈତାନକୁ ରଖିଛି, ତୁଚ୍ଛ କରିବେ। ବିଶ୍ୱାସ ମାନେ ତୁଚ୍ଛ କରିବେ। ସେଥିପାଇଁ ବିଶ୍ୱାସୀ ମାନଙ୍କ ପାଖରେ ଯଦି ଗୋଟେ ଖ୍ରୀଷ୍ଟୀୟ ଲୋକ ତୁମକୁ ଜାଣୁଛି, ଖ୍ରୀଷ୍ଟୀୟ ଲୋକ ତୁମକୁ ଦେଖୁଛି, ଆରେ ଖ୍ରୀଷ୍ଟୀୟ ଜୀବନ ଯାପନ କୋଉ ପ୍ରକାର ଇଏ କରୁଛି, ପ୍ରଭୁରେ ଯୋଉ ଚାଲିଛି ଭଲରେ ଚାଲୁଛି କି ନା ପ୍ରଭୁର ନାମ ଧରିଛି, ଶୈତାନର ଚାଲ ଚାଲୁଛି, ତମର ଚାଲି ଚଳନକୁ ଦେଖିକି ଲୋକମାନେ କ'ଣ ହେବେ? ଇନ୍ସପାୟାର ହେବେ ନା, ଅତି ସୁନ୍ଦର ବ୍ୟକ୍ତି ସେ, ଅତି ସୁନ୍ଦର ମଣିଷ। ହଁ, पर वचन और चाल चलन ଅର୍ଥ କ'ଣ? ବଚନ ଶିଖିବା, ବଚନରେ ଚାଲିବା, ବଚନକୁ ଧରିକି ଚାଲିବା, ଆଜ୍ଞାରେ ଚାଲିବା, କମାଣ୍ଡମେଣ୍ଟ ତଳେ ଚାଲିବା। ଯେ ବଚନକୁ ଶୁଣେ, ଗ୍ରହଣ କରେ ଆଉ ତାକୁ ଆପ୍ଲାଏ କରେ, ସେ ଧନ୍ୟ। और ପ୍ରେମ, ଭଲ ପାଇବା ରହିବା ଦରକାର, ବିଶ୍ୱାସ ରହିବ, ଦୃଢ଼ ବିଶ୍ୱାସ ରହିବା ଦରକାର। और पवित्रता में विश्वासियों का आदर्श बनो। अर्थात क्या? ତୁମେ ପବିତ୍ରତା ଜୀବନଯାପନ କରିବ। ଦୁଇ ପ୍ରକାର ପବିତ୍ରତା ଅଛି। ଗୋଟେ ହେଲା ତୁମ ଶାରୀରିକର, ଆଉ ଗୋଟେ ହେଲା ତୁମ ବୁଦ୍ଧି, ବିବେକ, ନେଚର। ଏଇସବୁ ବିଷୟକୁ ତୁମେ ପରିଷ୍କାର କରିବ। ସେଥିରେ ବିଶ୍ୱାସୀମାନଙ୍କ ପାଇଁ ଆଦର୍ଶ ବନ। ତୁମମାନେ ପରମେଶ୍ୱର ତୁମକୁ ଦେଖିକି ତୋ ସାଙ୍ଗ ଚେଞ୍ଜ ହେବ, ତୁମକୁ ଦେଖିକି ତମ ପଡ଼ୋଶୀ ଚେଞ୍ଜ ହେବ, ତୁମକୁ ଦେଖିକି ତୋ ଭାଇ ଚେଞ୍ଜ ହେବ। ତୁ କ'ଣ କରୁଛୁ? ତୁ ଯଦି ମିଶିକି ନେଇକି ଚାଲୁଛୁ, ପ୍ରଭୁଙ୍କୁ ମୂର୍ତ୍ତିକି ସବୁ ମିଶିକି ନେଇକି ଚାଲୁଛୁ, ଆଉ ତୋର ଯିଏ ଭାଇ ଅଛି ମାନେ ସେ ପ୍ରକାର ଚାଲିବ। ଏଇ ପ୍ରଭୁ ଏଇ କଥା କହୁଛନ୍ତି। ବହୁତ ସମୟ କମ୍ ଅଛି, ତା ଭିତରେ ମୁଁ ତୁମମାନଙ୍କ ପାଇଁ ସମସ୍ତ ବିଷୟ ପରିବେଷଣ କରିବାକୁ ଯାଉଅଛି। ତାପରେ ଆଉ ଗୋଟେ ବାକ୍ୟ ଅଛି, ଗୀତ ସଂହିତା 148ର 12 ଲେଖା ଅଛି, "ହେ ଯବାନୋ, यहोवा के नाम की स्तुति करो।" ତୁମେ କାହାର ସ୍ତୁତି କରୁଛ? ତୁମେ କେଉଁ ମଣିଷର ସ୍ତୁତି କରୁଛ? ତୁମେ କେଉଁ ଈଶ୍ୱରଙ୍କୁ ଛାଡ଼ିକି, କେଉଁ ଜୀବିତ ଈଶ୍ୱର ଛାଡ଼ିକି ତୁମେ କେଉଁ ସାଙ୍ଗର ଆଉ ମହିମା କରୁଛ? ସର୍ବପ୍ରଥମେ ତୁମକୁ ପରମେଶ୍ୱର ଏଇ କଥା କହୁଛନ୍ତି, "हे जवानो, यहोवा के नाम की स्तुति करो।" जवानों का मतलब क्या होता है? और लड़की वाली, मतलब मेल फीमेल दोनों को बोला जाता है। मतलब क्या बोलते हैं उसे? ଯୁବା ଆଉ ଯୁବତୀ, ଦି ଜଣକୁ କହୁଛନ୍ତି ପ୍ରଭୁ, ଦି ଜଣକୁ କହୁଛନ୍ତି। ହେ ଯୁବା ଆଉ ଯୁବତୀ ମାନେ, ଯବାନ ଲୋକମାନେ ଯେଉଁମାନେ ଅଛ, ତୁମେ କ'ଣ କର? ତୁମେ ପରମେଶ୍ୱର यहोवाଙ୍କର ସ୍ତୁତି କର, क्योंकि केवल उसी का नाम महान है, उसका ऐश्वर्य पृथ्वी और आकाश के ऊपर है। ଆଜି ବି ପ୍ରିୟ ପ୍ରଭୁ ତୁମମାନଙ୍କୁ କହୁଛନ୍ତି, ଦେଖ, ତାଙ୍କ ନାମ ଉଚ୍ଚାରେ। ଯଦି ତାଙ୍କ ନାମ ଉଚ୍ଚାରେ, ଯଦି ମୋ ବାପା ନାମ ଉଚ୍ଚାରେ, ମୁଁ ମଧ୍ୟ ଉଚ୍ଚାରେ ରହିବି। ଯଦି ତୁମେ ଆଜି ଦେଖୁଛ ଆଉ କୌଣସି ଫିଲ୍ମ ଷ୍ଟାର, ଆଉ ସଲମାନ ଖାନ ହଉ କିମ୍ବା ଶାହରୁଖ ଖାନ ହଉ, ତାର ପୁଅ ଯଦି ଦେଖୁଛ, ଇଏ ସଲମାନ ଖାନର ପୁଅ, ଇଏ ମାଧୁରୀ ଦୀକ୍ଷିତର ଝିଅ, ଏ ଅମକ ସେ ଅନୁଭବର ପୁଅ କି ସେ ତାର ଝିଅ, କିମ୍ବା କେଉଁ ମନ୍ତ୍ରୀ ଲେଭେଲର ଝିଅ କି କେଉଁ କ୍ରିକେଟରର ପୁଅ, ସଚିନ ତେନ୍ଦୁଲକର ପୁଅ, ବିରାଟ କୋହଲି ଝିଅ, ଏମିତି ତମେ ମନକୁ ଆଣୁଛ ନା? ତ ତାଙ୍କ ଦ୍ୱାରା, ତାଙ୍କ ଫେମ୍‌ରେ ତୁମେ କ'ଣ ଉଚ୍ଚ ପାଉଛ, ପ୍ରଶଂସା ପାଉଛନ୍ତି ଜଗତର ଲୋକମାନେ। ସେମିତି ପରମେଶ୍ୱରଙ୍କ ଦ୍ୱାରା ତୁମେ ଉଚ୍ଚ ପାଇବ। ତୁମେ ଯେତେବେଳେ ପରମେଶ୍ୱରଙ୍କ ଆରାଧନା କରିବ, ପରମେଶ୍ୱରଙ୍କର କଥାରେ ଚାଲିବ, ପରମେଶ୍ୱରଙ୍କ ଜରିଆରେ ତୁମେ ମାନେ କ'ଣ କରିବ? ବ୍ଲେସ୍ ହବ। और प्रभु ऊंचा है, वो भी तुझे ऊंचाई पर लेके जाएगा। उसका ऐश्वर्य है पृथ्वी पर, आकाश पर है, सारे जगह पर है। तो तेरा भी ऐश्वर्य बन जाएगा अपने आप। परमेश्वर तेरा प्रेम बना देगा, तुझे ऊपर में लेके जाएगा। वो तो चाहता है मेरा बेटा ऊपर जाए। ସେ ତ ଚାହୁଁଛନ୍ତି ମୋର ପୁଅ ଉପରେ କରୁ, କିଛି ବଡ଼ କାମ କରୁ ବୋଲି। ହଁ, ହାଲେଲୁୟା। ତ ତୁମେମାନେ ତୁମର ପଥ ପରିଷ୍କାର କର, ତୁମେ ପ୍ରଭୁ ସାଙ୍ଗରେ ଚାଲ। ପ୍ରଭୁ ବଡ଼ ବଡ଼ ଫ୍ୟୁଚର, ତୁମର ବଡ଼ ବ୍ରାଇଟ୍ ଫ୍ୟୁଚର ରଖିଛନ୍ତି ତୁମମାନଙ୍କ ପାଇଁ। ଦେଖ, ଆଉ ଗୋଟେ କଥା କହିବି, ତୁମର ବାପା ମା ତୁମର ଉତ୍ତମତାକୁ ନେଇକି ସେ କ'ଣ ହେବେ? ଗୌରବାନ୍ୱିତ ହେବେ। ତ ପୁଅ ଯେଉଁ କାମ ଆଜି କଲା, ଅତି ସୁନ୍ଦର କାମ କଲା। ତ ଝିଅ ଯେଉଁ ଉଚ୍ଚ କୋଟିର କାମ କଲା, ଆଜି ତାକୁ କେତେ ବଡ଼ ଆଶୀର୍ବାଦ, କେତେ ବଡ଼ ରିୱାର୍ଡ଼ ମିଳିଲା, କେତେ ବଡ଼ ଆଉ ସମ୍ମାନ ବିଷୟ ମିଳିଲା, କି ସ୍କୁଲରେ ଟପ୍ କଲା କିମ୍ବା କୌଣସି ଫଙ୍କସନରେ ଟପ୍ କଲା କି କେଉଁଥିରେ ଗୋଟେ ଦେଶ ବିଦେଶରେ ଆଉ ସେ ଉଚ୍ଚକୁ ଗଲା। ତ ପରମେଶ୍ୱର ମଧ୍ୟ ଚାହୁଁଛନ୍ତି ତମେ ଦେଶ ବିଦେଶରେ ଉଚ୍ଚକୁ ଯାଅ, ତୁମେ ସେ ରିୱାର୍ଡ଼କୁ ପାଅ, ତୁମେ ସେ ପ୍ରଶଂସା ପାଅ। ତୁମେ ଯେତେବେଳେ ଉପରକୁ ଯିବ, ପରମେଶ୍ୱରଙ୍କର ପ୍ରଶଂସା ହେବ। ଲୋକମାନେ ଜାଣିବେ ନା ସେ ଯୀଶୁ ବାବା ପିଲା ଏତେ ଉଚ୍ଚ କୋଟିର କାମ କରୁଛି। ଦିଫାଙ୍ଗିଆ କାମ ତାର ନାହିଁ, ଅତି ଉତ୍ତମ କାମ ସେ କରେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟେ ବାକ୍ୟ, ଗାଲାତୀୟ 6ର 9, "ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କାରଣ କ୍ଳାନ୍ତ ନ ହେଲେ ଉପଯୁକ୍ତ ସମୟରେ ଆମେ ଶସ୍ୟ କାଟିବା।" ଏ ଯେଉଁ ଯବାନୀ, ମୁଁ ପ୍ରଥମ ତୀମଥି ପଢ଼ିଲି, ଯବାନ ଅର୍ଥ କ'ଣ କଲା? ଯବାନ ଗୋଟେ ଯୁବା ସିଂହ ଠାରୁ ବି ବଳବାନ। ଗୋଟେ ଯୁବା ସିଂହ, ତାଠାରୁ କେହି ଆଉ କୌଣସି ଗୋଟେ ଆଧାରକୁ ଛଡ଼େଇକି ନେଇପାରିବନି। ସେମିତି ଗୋଟେ ଯୁବା ମଣିଷ ଠାରୁ କେହି ଗୋଟେ ତାଠାରୁ କୌଣସି ଅଧିକାର ଛଡ଼େଇକି ନେଇପାରିବନି। ସେ ଚାହିଁବ ମୁଁ ଏଇଟା କରିପାରିବି। ପ୍ରଭୁ ସେଥିପାଇଁ ଯବାନଙ୍କୁ ବ୍ଲେସ୍ କରୁଛନ୍ତି। ଆଉ ଶୈତାନ ମଧ୍ୟ ଯବାନମାନଙ୍କୁ ବେଶୀ କ'ଣ କରୁଛି? ବିରୋଧ କରୁଛି। ସେମାନଙ୍କୁ ନାନା ବ୍ୟଭିଚାର ଆଉ ଲୋଭ ଆଉ ସମସ୍ତ ପ୍ରକାର, ପୁଅ ହେଇଥିଲେ ଝିଅ ଚକର, ଝିଅ ହେଇଥିଲେ ପୁଅ ଚକର, କିମ୍ବା ଫିଲ୍ମ ଚକର, କିମ୍ବା ବଗାରା ବଗାରା, ଏସବୁ ଜିନିଷକୁ ନେଇକି କ'ଣ କରେ? ଲୋଭଗ୍ରସ୍ତ କରାଏ ଭାଇ। ଲୋଭଗ୍ରସ୍ତ କରିକି କ'ଣ କରେ? ତୁମ ସ୍ପିରିଚୁଆଲ ଲାଇଫଟାକୁ ନଷ୍ଟ କରିଦିଏ। ସେଥିପାଇଁ ମୁଁ ପ୍ରିୟମାନେ ତୁମମାନଙ୍କୁ କହୁଅଛି, ତୁମର ଉତ୍ତମ କର୍ମ ଏଇଆ। ଯବାନ ସମୟ ଗୋଟେ କ'ଣ? ଯୁବ ସିଂହଠାରୁ ବଡ଼ ବଳବାନ ସମୟ ଅଟେ। ତୁମେ କିଛି ବି କରିପାରିବ, ତୁମର କିଛି ଜୋଶ ଅଛି ଯେ ଖାଲି ଆସିକି ଆଉ ଚିତ୍କାର କଲେ ଚର୍ଚ୍ଚରେ ହେବନି, ଆମକୁ ପ୍ରାକ୍ଟିକାଲି କିଛି କରିବାକୁ ପଡ଼ିବ। ତ ପ୍ରଭୁ କହୁଛନ୍ତି, ଆଉ ତୁ ଗୋଟେ ବଡ଼ ଶକ୍ତିଶାଳୀ ମଣିଷ, ତୁ କିଛି ବି କରିପାରିବୁ। ଆଉ ଯବାନମାନଙ୍କୁ ଆଜି କ'ଣ କରୁଛି? ଶୈତାନ ନଷ୍ଟ କରୁଛି। ତୁମେମାନେ ହେଲେ କ'ଣ? ତୁମେମାନେ ମଣ୍ଡଳୀର ଗୋଟେ ପିଲର, ଗୋଟେ main pillar, main line pillar ତୁମମାନେ। ତ ପରମେଶ୍ୱର ତୁମମାନଙ୍କୁ ଆଜି ନଷ୍ଟ କରିବାକୁ ଚେଷ୍ଟା କରିବ। ତୁମମାନଙ୍କ ଭିତରେ ଗୋଟେ ଆଉ ଭେଦ ପ୍ରଭାତ ବିଷୟ ଆଣିବ, ନଷ୍ଟ ବିଷୟ ଆଣିବ, ହିଂସା ବିଷୟ ଆଣିବ। ସେଥିପାଇଁ ମୁଁ ତୁମମାନଙ୍କୁ ଗୋଟିଏ ମେସେଜ କହୁଛି ଆଜି। ଆଜି ପାଖରେ ସମୟ କମ୍ ଅଛି, ଗୋଟିଏ ବ୍ୟସ୍ତତା ବିଷୟରେ ଅଛି। ଆଗକୁ ନୂଆ ନୂଆ ମେସେଜ ଆସିବ, ବଢ଼ିଆ ବଢ଼ିଆ ମେସେଜ ଆସିବ। ଆମେ ସମସ୍ତେ ଉତ୍ତମ କାମ କରିବା, ପରମେଶ୍ୱର ସାଙ୍ଗରେ ଚାଲିବା। ତ ଆମେ ଆପଣା ପଥ ପରିଷ୍କାର କରିବା ଆଉ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରାର୍ଥନା କରୁଛି, ଏହି ସମୟରେ ସମସ୍ତଙ୍କ ପାଇଁ ପ୍ରଭୁ ମଙ୍ଗଳଦାୟକ ହୁଅନ୍ତୁ। ସର୍ବଶକ୍ତିମାନ ପିତା ପରମେଶ୍ୱର, ଆଜି କମ୍ ସମୟ ଭିତରେ ପରମେଶ୍ୱର ଏତିକି ମେସେଜ ଦେବାକୁ ମୋତେ ସୁଯୋଗ ଦେଲେ ଧନ୍ୟବାଦ ଦେଉଛି। ଯେତେ ପିଲା ମୋର ଅଛନ୍ତି ପ୍ରଭୁ, ଶୁଣୁଛନ୍ତି ଏ ମେସେଜକୁ, ପରମେଶ୍ୱର ଦ୍ୱିଗୁଣା ଫଳ ଆଣିବେ ଆଉ ପରମେଶ୍ୱର ଦ୍ୱିଗୁଣା ସମ୍ମାନ ଆଉ ପ୍ରଭୁ ସେମାନେ ଅର୍ଜନ କରିବେ। ପ୍ରଭୁ, ସେମାନଙ୍କୁ ବ୍ଲେସ୍ କର, ସେମାନଙ୍କୁ ଦୟା କର। ପ୍ରଭୁ, ଉଚ୍ଚ ଉଚ୍ଚ ଜାଗାକୁ ସ୍ଥାନକୁ ନିଅ ଆଉ ପ୍ରଭୁ, ଶୈତାନର ପ୍ରତ୍ୟେକ ଚତୁରତାରୁ ସେମାନଙ୍କୁ ପୃଥକ କରି ରଖ ବୋଲି ନିବେଦନ ପ୍ରାର୍ଥନା। ପରମେଶ୍ୱର, ସମସ୍ତଙ୍କୁ ବ୍ଲେସ୍ କର, କେହି ଜଣେ ହେଲେ ନଷ୍ଟ ନ ହୁଅନ୍ତୁ। ଆଉ ପ୍ରଭୁ, ଏହି ସମୟରେ ଆମ ମିନିଷ୍ଟ୍ରିର ପ୍ରତ୍ୟେକ ପିଲାମାନେ ଆଉ ଉଦ୍ୟୋଗୀ ସହିତ ଆଉ ପୁରା ଡେଡିକେଟ୍ ହେଇ ପରମେଶ୍ୱର ତୁମର କାମ କରନ୍ତୁ। ପ୍ରଭୁ, ସମସ୍ତଙ୍କୁ ଆଶୀର୍ବାଦ ଯୀଶୁଙ୍କ ନାମରେ ମାଗେ, ଆମେନ୍। God bless you all. ଆଉ ସମୟ ବହୁତ କମ୍ ଅଛି, ବ୍ୟସ୍ତତା ପ୍ରଚୁର ଅଛି। ଆଗକୁ ବଢ଼ିଆ ବଢ଼ିଆ ବିଷୟ ହେବ, ବଢ଼ିଆ ବଢ଼ିଆ ପରମେଶ୍ୱର ପାଇଁ ଅପସନ୍ ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଉତ୍ସାହିତ କରିବି, get ready for that. ଆଉ ଆମମାନେ ସମସ୍ତେ ଉଚ୍ଚ କୋଟିର ସହିତ ପରମେଶ୍ୱରଙ୍କ କାମ କରିବା। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରିବେ, ନୂଆ ନୂଆ ବିଷୟରେ ଆଶୀର୍ବାଦ ଆଣିବେ ଆଉ ଉଚ୍ଚ ଉଚ୍ଚ ସ୍ଥାନକୁ ନେବେ, ନୂଆ ନୂଆ ଜାଗାକୁ ନେବେ। God bless you. ଆଉ ଆପଣଙ୍କର ସ୍ପିରିଚୁଆଲ ଜୀବନଯାପନକୁ ପରମେଶ୍ୱର ଆହୁରି ଜୋରରେ।